କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକଙ୍କ କାର୍ ଦୁର୍ଘଟଣା ଘଟଣା ସ୍ୱାସ୍ଥ୍ୟବସ୍ଥା ସମ୍ପର୍କରେ ଗୋଆ ମୁଖ୍ୟମନ୍ତ୍ରୀଙ୍କୁ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଚିକିତ୍ସା ସମ୍ପର୍କରେ ଆଲୋଚନା କଲେ ରାଜନାଥ ସିଂ। ଦୁର୍ଘଟଣାରେ ଗୁରୁତର ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଘଟଣାରେ ପତ୍ନୀଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ। କୃଷକଙ୍କ ଆନ୍ଦୋଳନ ନେଇ ଆଜି ନିର୍ଦ୍ଦେଶ ଜାରି କରିପାରନ୍ତି ସୁପ୍ରିମକୋର୍ଟ। ଆଇନ ପ୍ରତ୍ୟାହାର କର ନଚେତ ପଦକ୍ଷେପ ନିଆଯିବ କହିଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶକୁ ଦିଆଯିବ ସମ୍ମାନ କହିଲେ କେନ୍ଦ୍ର କୃଷିମନ୍ତ୍ରୀ। ନୂଆ କୃଷିନୀତି ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି କୃଷକ। ପୁନେ ସେରମ ଇନ୍ଷ୍ଟିଚ୍ୟୁଟ୍ରୁ କରୋନା ଭ୍ୟାକ୍ସିନ୍ ପଠାଇବା ଆରମ୍ଭ। ଆଜି ଅହମ୍ମଦାବାଦରେ ପହଞ୍ଚିବ ଟିକା। 1,10,00,000 କୋଭିସିଲ୍ଡ ଡୋଜ୍ ପାଇଁ ସରକାରଙ୍କ ନିର୍ଦ୍ଦେଶ। ପ୍ରତି ଡୋଜ୍ର ମୂଲ୍ୟ 210 ଟଙ୍କା। ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ମାଗଣା ଟିକା। ସମସ୍ତ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ସେପଟେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ପରିବାର ନୁହେଁ, ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଟିକା। ସ୍କୁଲ ପରେ ଖୋଲିଲା କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ଅନୁଷ୍ଠାନ ଖୋଲିବା ପୂର୍ବରୁ ଖୋଲି ସାରିଲାଣି ହଷ୍ଟେଲ। କମ୍ ରହିଛି ଉପସ୍ଥାନ। ସେପଟେ ସ୍କୁଲ ଫି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସମ୍ପୂର୍ଣ୍ଣ ତଥ୍ୟ ଆସିଲେ ତର୍ଜମା କରି ନିଆଯିବ ନିଷ୍ପତ୍ତି। ଡେଣା ଝାଡୁଛି ବାର୍ଡ ଫ୍ଲୁ। ମହାରାଷ୍ଟ୍ର ଏବଂ ଦିଲ୍ଲୀ ସମେତ ଦେଶର 10ଟି ରାଜ୍ୟରେ ଫ୍ଲୁ ଚିହ୍ନଟ। ବାହାରୁ ପ୍ୟାକେଟ୍ ଚିକେନ୍ ଆମଦାନୀ ଉପରେ ଦିଲ୍ଲୀ ସରକାରଙ୍କ ରୋକ। ସେପଟେ ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ।